ବହୁତ ଗୋଟେ ନୂଆ ଭାବରେ ଗୋଟେ ଫିଲ୍ମ ହେଇଛି, ବହୁତ ୟୁନିକ୍ କନସେପ୍ଟ, ଆଉ ମାନେ ଦେଖିବାକୁ ବହୁତ ଭଲ ଲାଗୁଛି। ଜଷ୍ଟ ଇଣ୍ଟରଭାଲ ହେଲା ଆଉ ମାନେ ସବୁ ଆକ୍ଟର ମାନେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଆଣ୍ଡ ଦ ମ୍ୟୁଜିକ୍ ଇଜ୍ ଭେରି ବ୍ୟୁଟିଫୁଲ୍ ଆଣ୍ଡ ମାନେ ଗୋଟେ ଶାନ୍ତି ଦେଉଛି ମ୍ୟୁଜିକ୍ଟା, ତ ବହୁତ ଭଲ ଲାଗୁଛି। ମାନେ ଆଇ ୱୁଡ୍ ରିକ୍ୱେଷ୍ଟ ସମସ୍ତଙ୍କୁ ବି ଆସିକି ଦେଖନ୍ତୁ ମୁଭିଟା ଥିଏଟର। ମୁଁ ଆଉ କ'ଣ କହିବି, ସେ କହିଲି ଆଣ୍ଡ ମୁଁ ତ ଏନ୍ଜୟ କରିବା ପାଇଁ ଆସିଛି ଆଣ୍ଡ ଦ ମେନ୍ ରିଜନ୍ ହେଉଛି କି ମହେଶ୍ୱେତା ମ୍ୟାମ୍ କେବଳ ମୋର ନୁହଁ, ସାରା ଓଡ଼ିଶାରେ ସମସ୍ତଙ୍କର ହୃଦୟରେ ଅଛନ୍ତି ସେ। ସୋ ୱାନ୍ ଅଫ୍ ମାଇ ଫେଭରେଟ୍, ବହୁତ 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 ଭଲ ଲାଗନ୍ତି ମୋତେ। ସୋ ମାନେ ତାଙ୍କର ମୁଭି ଯେହେତୁ ଏତେ ସୁନ୍ଦର ମୁଭି ଥିଏଟରରେ ଆସିଛି, ତ ମୁଁ ଆସିକି ଦେଖିବିନି, ଏଇଟା କେବେ ବି ସମ୍ଭବ ନୁହଁ। ସେଥିପାଇଁ ଆମେ ଦୁଇ ଜଣ ଆସିଛୁ ମୁଭିଟାକୁ ଏନ୍ଜୟ କରିବା ପାଇଁ, ଆଉ ବହୁତ ବଢ଼ିଆ ଲାଗିଲା ମୁଭିଟା, ବହୁତ ଫ୍ରେଶ୍ ଲାଗୁଛି, ନୂଆ ନୂଆ ଲାଗୁଛି ଆଣ୍ଡ ସମସ୍ତଙ୍କୁ କହିବି କି ଆସନ୍ତୁ ଆଣ୍ଡ ଆଶ୍ରମ ଆସିକି ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।